ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ମୁଁ ଅରୁଣ ସ୍ୱାଗତ କରୁଛି ଏକ ଫ୍ରେଶ୍ ଟପ୍ ନ୍ୟୁଜ୍ ଏପିସୋଡକୁ। ଆପଣ ଦେଖୁଛନ୍ତି Local to Global in Odia। ଆଜି ଡିସେମ୍ବର 5 ତାରିଖ, ଗୁରୁବାର। ଚାଲନ୍ତୁ ଟପ୍ ନ୍ୟୁଜ୍ ଉପରେ ନଜର ପକାଇବା। ପୁରୀ ବେଳାଭୂମିରେ ବିଶ୍ୱ ଦେଖିଲା ନୌସେନାର ପରାକ୍ରମ। ଓଡ଼ିଶା ଇତିହାସରେ ଯୋଡ଼ି ହେଲା ନୂଆ ଫର୍ଦ୍ଦ। ପୁରୀ ବେଳାଭୂମିରେ ପ୍ରଥମ ଥର ପାଇଁ ନୌସେନା ଦିବସ ପାଳନ ହୋଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ 15 ଯୁଦ୍ଧ ଜାହାଜ, 37 ଏୟାରକ୍ରାଫ୍ଟ ଏବଂ ଗୋଟିଏ ବୁଡ଼ାଜାହାଜ ସାମିଲ ହୋଇଥିଲେ। ପୁରୀ ବେଳାଭୂମିରେ ଯୁଦ୍ଧର ଭ୍ରମ ସୃଷ୍ଟି ହୋଇଥିଲା ଏବଂ ଜଳପଥରେ ରଣକୌଶଳ ଦେଖାଇଥିଲେ ନୌବୀର। ଏହି ବର୍ଷର ଥିମ୍ ରହିଛି "Strength and Power through Innovation and Indigenization"। ପ୍ରଥମ ଥର ପାଇଁ ଓଡ଼ିଶାରେ ଏତେ ବଡ଼ କାର୍ଯ୍ୟକ୍ରମ ହୋଇଥିବାରୁ ଲୋକଙ୍କ ଭିତରେ ଉତ୍ସାହ ଖୁବ୍ ଅଧିକ ଦେଖିବାକୁ ମିଳିଥିଲା। ଆପଣ ଜାଣିଛନ୍ତି କି, 1972 ମସିହା ପୂର୍ବରୁ ଡିସେମ୍ବର 15ରେ ପାଳନ ହେଉଥିଲା ନୌସେନା ଦିବସ। କିନ୍ତୁ 1971 ମସିହାରେ ଏକ ଐତିହାସିକ ଘଟଣା ଘଟିଥିଲା, ଯାହାପରେ 1972 ମସିହାର ଏକ ନୌସେନା ଅଧିକାରୀ ସମ୍ମିଳନୀରେ ନିଷ୍ପତ୍ତି ନିଆଗଲା ଯେ ପ୍ରତିବର୍ଷ ଡିସେମ୍ବର 4ରେ ପାଳନ ହେବ ନୌସେନା ଦିବସ। ପରବର୍ତ୍ତୀ ଖବର ଉପରକୁ ଆସିବା। ରାଜ୍ୟରେ ଏବେ 17.34 ଲକ୍ଷ ବୁଲା କୁକୁର। 2 ବର୍ଷରେ 5 ଲକ୍ଷ ଲୋକ କାମୁଡ଼ାର ଶିକାର। ବୁଧବାର ବିଧାନସଭାରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ରଖିଛନ୍ତି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। 2023 ଜାନୁଆରୀରୁ 2024 ନଭେମ୍ବର ମାସ ପର୍ଯ୍ୟନ୍ତ ରାଜ୍ୟରେ 5,02,672 ଜଣଙ୍କୁ କୁକୁର କାମୁଡ଼ିଛି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଦେଇଥିବା ତଥ୍ୟ ଅନୁଯାୟୀ, 2023ରେ ରାଜ୍ୟରେ 2,59,107 ଜଣଙ୍କୁ କୁକୁର କାମୁଡ଼ିଥିଲା। ସେହିପରି 2024ରେ ନଭେମ୍ବର ପର୍ଯ୍ୟନ୍ତ 2,43,565 ଜଣଙ୍କୁ କୁକୁର କାମୁଡ଼ିଛି। କହି ରଖୁଛୁ, ବିଧାୟକ କାଡ୍ରାକା ଆପାଲାସ୍ୱାମୀଙ୍କ ଏକ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ ଏହି ତଥ୍ୟ ଦେଇଛନ୍ତି। ମତ୍ସ୍ୟ ପ୍ରାଣୀ ସମ୍ପଦ ବିକାଶ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସୂଚନା ଅନୁଯାୟୀ, ରାଜ୍ୟରେ ଏବେ 17.34 ଲକ୍ଷ ବୁଲା କୁକୁର ଅଛନ୍ତି। ପରବର୍ତ୍ତୀ ଖବର ଉପରକୁ ଆସିବା। ମହାରାଷ୍ଟ୍ରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ ଦେବେନ୍ଦ୍ର ଫଡନବିସ। ଫଡନବିସ ରାଜ୍ୟପାଳ ସିପି ରାଧାକୃଷ୍ଣଙ୍କ ସାମ୍ନାରେ ସରକାର ଗଠନ ନେଇ ଦାବି ଉପସ୍ଥାପନ କରିଛନ୍ତି। ଏହି ଅବସରରେ ପର୍ଯ୍ୟବେକ୍ଷକ ନିର୍ମଳା ସୀତାରମଣ ଏବଂ ବିଜୟ ରୂପାନୀ, ଶିବସେନାର ଏକନାଥ ସିନ୍ଧେ ଏବଂ ଏନ୍ସିପିର ଅଜିତ ପାୱାର ଉପସ୍ଥିତ ଥିଲେ। ଏହାପରେ ଫଡନବିସ, ସିନ୍ଧେ ଏବଂ ପାୱାର ମିଳିତ ସାମ୍ବାଦିକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ବିଜେପି ବିଧାୟକ ଦଳ ବୈଠକରେ ଫଡନବିସଙ୍କୁ ନେତା ଭାବେ ବଛା ଯାଇଥିଲା। ଆଜି ସନ୍ଧ୍ୟା 5ଟା 30ରେ ଆଜାଦ ମଇଦାନରେ ହେବ ଶପଥ ଗ୍ରହଣ ଉତ୍ସବ। ପରବର୍ତ୍ତୀ ଖବର ଉପରକୁ ଆସିବା। ଡିସେମ୍ବର 25ରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିବ। ଏଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଯେଉଁ ଆବେଦନକାରୀଙ୍କର ଆବେଦନ ଗ୍ରହଣୀୟ ହୋଇପାରିନାହିଁ, ସେ ନେଇ ଯାଞ୍ଚ ଚାଲିଛି ବୋଲି ସରକାର କହିଛନ୍ତି। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଗଣମାଧ୍ୟମକୁ ଏହି ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର ଉପରକୁ ଆସିବା। ସଂସଦ ଶୀତକାଳୀନ ଅଧିବେଶନର ବୁଧବାର ଥିଲା ସପ୍ତମ ଦିନ। ଲୋକସଭାରେ ଉଠିଥିଲା ବାଂଲାଦେଶ ହିଂସା ପ୍ରସଙ୍ଗ। ମଥୁରା ସାଂସଦ ହେମାମାଳିନୀ କହିଥିଲେ, ବାଂଲାଦେଶରେ ହିନ୍ଦୁଙ୍କ ଉପରେ ଯାହା କିଛି ବି ହେଉଛି, ତାକୁ ନେଇ ବହୁତ ଦୁଃଖିତ ଓ ଚିନ୍ତିତ। ଏହା କେବଳ ବୈଦେଶିକ ସମ୍ପର୍କର ପ୍ରସଙ୍ଗ ନୁହେଁ, ଏହା ସାରା ଦେଶର କୃଷ୍ଣ ଭକ୍ତଙ୍କ ଭାବନା ସହ ଜଡ଼ିତ ମାମଲା। ଏପଟେ ରାଜ୍ୟସଭାରେ ବିରୋଧୀମାନେ କୃଷକମାନଙ୍କ ପ୍ରସଙ୍ଗ ନେଇ ହଙ୍ଗାମା କରିଥିଲେ। କୃଷକ ବିରୋଧୀ ଏହି ସରକାର ଚାଲିବ ନାହିଁ ବୋଲି ସ୍ଲୋଗାନ ଦେଇଥିଲେ ବିରୋଧୀ। ପରବର୍ତ୍ତୀ ଖବର ଉପରକୁ ଆସିବା। ମହାରାଷ୍ଟ୍ର, ଛତିଶଗଡ଼, ତେଲେଙ୍ଗାନା ଏବଂ ଆନ୍ଧ୍ରପ୍ରଦେଶ ସମେତ ଦେଶର ବିଭିନ୍ନ ପ୍ରାନ୍ତରେ ବୁଧବାର ସକାଳେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ନ୍ୟାସନାଲ ସେଣ୍ଟର ଫର ସିସ୍ମୋଲୋଜି ମୁତାବକ ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.3 ରେକର୍ଡ କରାଯାଇଛି। ଏହି ଝଟକା ସକାଳ 7ଟା 27ରେ ଅନୁଭୂତ ହୋଇଥିଲା। ଭୂକମ୍ପର କେନ୍ଦ୍ରଭୂମିଠାରୁ 40 କିଲୋମିଟର ତଳେ ରହିଥିଲା। 15ରୁ 20 ସେକେଣ୍ଡ ଯାଏ ରହିଥିଲା ଭୂକମ୍ପର ଝଟକା। ଭୂକମ୍ପ ଦ୍ୱାରା କିଛି କ୍ଷତି ସାମ୍ନାକୁ ଆସିନି। ପରବର୍ତ୍ତୀ ଖବର ଉପରକୁ ଆସିବା। ବୁଧବାର ଆସାମ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ଗୋମାଂସ ଉପରେ ଲଗାଇଛନ୍ତି ପ୍ରତିବନ୍ଧକ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିଜେ ଏହା ଘୋଷଣା କରିଛନ୍ତି। ସେ କହିଛନ୍ତି, ଆମେ ନିଷ୍ପତ୍ତି ନେଇଛୁ ଯେ ଗୋମାଂସ କୌଣସି ରେଷ୍ଟୁରାଣ୍ଟ କିମ୍ବା ହୋଟେଲରେ ଦିଆଯିବ ନାହିଁ ଏବଂ ଏହା କୌଣସି ସାର୍ବଜନୀନ କାର୍ଯ୍ୟ କିମ୍ବା ସର୍ବସାଧାରଣ ସ୍ଥାନରେ ମଧ୍ୟ ଦିଆଯିବ ନାହିଁ। ପରବର୍ତ୍ତୀ ଖବର ଉପରକୁ ଆସିବା। ଆରମ୍ଭ ହୋଇଛି ରିଜର୍ଭ ବ୍ୟାଙ୍କର ମୁଦ୍ରାନୀତି ସମୀକ୍ଷା ବୈଠକ। ଏହି ବୈଠକରେ ରେପୋ ରେଟ୍ ସମ୍ପର୍କରେ ନିଷ୍ପତ୍ତି ନିଆଯିବ। 6 ତାରିଖରେ କେନ୍ଦ୍ରୀୟ ବ୍ୟାଙ୍କ ଏହାର ନିଷ୍ପତ୍ତି ଶୁଣାଇବେ। 2023 ଫେବୃଆରୀରୁ ଆର୍ବିଆଇ ଏହାର ରେପୋ ରେଟ୍କୁ 6.5% ହାରରେ ଅପରିବର୍ତ୍ତିତ ରଖିଛି। ଏଥିସହ ମଧ୍ୟ ଆର୍ବିଆଇ ସୁଧହାର ଅପରିବର୍ତ୍ତିତ ରଖିବା ନେଇ ବଜାର ବିଶେଷଜ୍ଞ କହିଛନ୍ତି। ପରବର୍ତ୍ତୀ ଖବର ଉପରକୁ ଆସିବା। ବିଶ୍ୱର ସବୁଠୁ ଲୋକପ୍ରିୟ ଟି-20 କ୍ରିକେଟ ଲିଗ୍ ଆଇପିଏଲ୍ ମୋଟ ବ୍ରାଣ୍ଡ ଭ୍ୟାଲ୍ୟୁ 13% ବୃଦ୍ଧି ହୋଇ 12 ବିଲିୟନ ଡଲାର ବା 1.01 ଲକ୍ଷ କୋଟି ଟଙ୍କା ଛୁଇଁଛି। ବ୍ରାଣ୍ଡର ଭ୍ୟାଲୁଏସନ କରୁଥିବା କମ୍ପାନୀ ବ୍ରାଣ୍ଡ ଫାଇନାନ୍ସ ପକ୍ଷରୁ ଏନେଇ ଏକ ରିପୋର୍ଟ ଜାରି କରାଯାଇଛି। 2023 ପୂର୍ବରୁ ଆଇପିଏଲ୍ର ଟୋଟାଲ ବ୍ରାଣ୍ଡ ଭ୍ୟାଲ୍ୟୁ 10 ବିଲିୟନ ଡଲାର ପାର କରିଥିଲା। ଗତବର୍ଷ ଏହା 10.7 ବିଲିୟନ ଡଲାର ରହିଥିଲା। ଟିମ୍ଗୁଡ଼ିକ ମଧ୍ୟରେ ଚେନ୍ନାଇ ସୁପର କିଙ୍ଗସର ଭ୍ୟାଲ୍ୟୁ ସର୍ବାଧିକ 1033 କୋଟି ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର ଉପରକୁ ଆସିବା। ଜିଓ ହଟଷ୍ଟାର ୱେବସାଇଟ୍ ଜିଓ ହଟଷ୍ଟାର.କମ୍ର ଡୋମେନ୍ ଏବେ ରିଲାଏନ୍ସ ମାଲିକାନାରେ ଥିବା ଭାଇକମ୍ 18 ମିଡିଆ ପ୍ରାଇଭେଟ ଲିମିଟେଡ୍ ନିକଟକୁ ସ୍ଥାନାନ୍ତର ହୋଇଛି। ଅପଡେଟେଡ୍ ଡବ୍ଲ୍ୟୁଏଚ୍ଓଆଇଏସ୍ ରେକର୍ଡ ଏ ସମ୍ପର୍କରେ ସୂଚନା ଦେଇଛି। ଦିଲ୍ଲୀର ଜଣେ ଆପ୍ ଡେଭଲପର ଜିଓ ହଟଷ୍ଟାର ଡୋମେନ୍କୁ କିଣିଥିଲେ। ଏହି ଡୋମେନ୍ ବଦଳରେ ସେ ରିଲାଏନ୍ସକୁ 94 ଲକ୍ଷ ଟଙ୍କା ମାଗିଥିଲେ। ରିଲାଏନ୍ସ ଏହା ନ ଦେବାରୁ ସେ ଏହାକୁ ଦୁବାଇରେ ବିକ୍ରି କରିଦେଇଥିଲେ। ଖେଳ ଖବରକୁ ଆସିବା। ୱେଷ୍ଟଇଣ୍ଡିଜରେ ବାଂଲାଦେଶ କ୍ରିକେଟ ଦଳ ଇତିହାସ ସୃଷ୍ଟି କରିଛି। ଦ୍ୱିତୀୟ ଟେଷ୍ଟରେ ବାଂଲାଦେଶ ୱେଷ୍ଟଇଣ୍ଡିଜକୁ 101 ରନରେ ପରାସ୍ତ କରିଛି। 15 ବର୍ଷ ପରେ ୱେଷ୍ଟଇଣ୍ଡିଜରେ ବାଂଲାଦେଶ ଜିତିଛି। ନାହିଦ ରାଣା ଏବଂ ତାଇଜୁଲ ଇସଲାମ ବାଂଲାଦେଶର ଏହି ଐତିହାସିକ ବିଜୟର ହିରୋ ଥିଲେ। ଜଣେ ପ୍ରଥମ ଇନିଂସରେ ପାଞ୍ଚଟି ୱିକେଟ୍ ନେଇଥିବା ବେଳେ ଅନ୍ୟ ଜଣେ ଦ୍ୱିତୀୟ ଇନିଂସରେ ଚମତ୍କାର ଖେଳିଥିଲେ। ୱେଷ୍ଟଇଣ୍ଡିଜରେ କ୍ରମାଗତ ସାତ ପରାଜୟ ପରେ ବାଂଲାଦେଶ ଜିତିଛି। ଏହି ଟେଷ୍ଟ ମ୍ୟାଚ୍ରେ ବାଂଲାଦେଶ ଦଳ ପ୍ରଥମ ଇନିଂସରେ ମାତ୍ର 164 ରନ୍ ସ୍କୋର କରିପାରିଥିଲା। ବାଂଲାଦେଶ ପାଇଁ ଓପନର ସାଡମାନ ଇସଲାମ ସର୍ବାଧିକ 64 ରନ୍ ସ୍କୋର କରିଥିଲେ। ୱେଷ୍ଟଇଣ୍ଡିଜ ପାଇଁ ଜାଡେନ୍ ସିଲ୍ସ ଭଲ ବୋଲିଂ କରିଥିଲେ। ସେ 15.5 ଓଭରରେ ମାତ୍ର 5 ରନ୍ ଦେଇ ଚାରି ୱିକେଟ୍ ନେଇଥିଲେ। ତେବେ ଏହାର ଜବାବରେ ୱେଷ୍ଟଇଣ୍ଡିଜ ଦଳ ଏହାର ପ୍ରଥମ ଇନିଂସରେ 146 ରନ୍ ସଂଗ୍ରହ କରିଥିଲା। ପରବର୍ତ୍ତୀ ଖବର ଉପରକୁ ଆସିବା। ଚାମ୍ପିୟନ୍ସ ଟ୍ରଫିକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ, ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଏବଂ ବିସିସିଆଇ ମଧ୍ୟରେ ଚାଲିଥିବା ବିବାଦ ସମାଧାନ ହେବାର ସମ୍ଭାବନା ବାଟ ଫିଟୁନାହିଁ। ହାଇବ୍ରିଡ୍ ମଡେଲ ଗ୍ରହଣ କରିବାକୁ ପାକିସ୍ତାନ ରାଜି ହେବା ପରେ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବାର ସମ୍ଭାବନା ଦେଖାଦେଇଥିଲା। ତେବେ ଭାରତର ସମସ୍ତ ମ୍ୟାଚ୍ ଦୁବାଇରେ ଅନୁଷ୍ଠିତ ହେବା ସହିତ ପାକିସ୍ତାନ ଆଉ କିଛି ସର୍ତ୍ତ ରଖିଥିଲା। ବର୍ତ୍ତମାନ ଆସିଥିବା ରିପୋର୍ଟରୁ ଏହା ଜଣାପଡ଼ିଛି ଯେ ବିସିସିଆଇ ପାକିସ୍ତାନର ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଛି, ଯେଉଁଥିରେ ପାକିସ୍ତାନ ଦାବି କରୁଥିଲା କି ଭାରତରେ ହେବାକୁ ଥିବା ଆଇସିସି ଟୁର୍ଣ୍ଣାମେଣ୍ଟ ମଧ୍ୟ ହାଇବ୍ରିଡ୍ ମଡେଲରେ ହେବ। ଆଗାମୀ ଆଇସିସି ଚାମ୍ପିୟନ୍ସ ଟ୍ରଫି ପାକିସ୍ତାନ ଆୟୋଜନ କରୁଥିବା ବେଳେ ସୁରକ୍ଷା ଦୃଷ୍ଟିରୁ ବିସିସିଆଇ ଏହାର ଟିମ୍କୁ ପଠାଇବାକୁ ମନା କରିଦେଇଛି। ପରବର୍ତ୍ତୀ ଖବର ଉପରକୁ ଆସିବା। ପୁରୁଷ ଜୁନିୟର ଏସିଆ କପ୍ ଫାଇନାଲରେ ପାକିସ୍ତାନକୁ ପରାସ୍ତ କରିଛି ଭାରତ। ହକି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆ ଚାମ୍ପିୟନ ହୋଇଛି। ଭାରତ ପକ୍ଷରୁ ଅରିଜିତ ସିଂ ଚାରିଟି ଗୋଲ୍ ଦେଇଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ଦିଲରାଜ ସିଂ ଗୋଟିଏ ଗୋଲ୍ ଦେଇଥିଲେ। ଫାଇନାଲ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ଭଲ ପ୍ରଦର୍ଶନ କରିଥିଲା। ତୃତୀୟ କ୍ୱାର୍ଟର ଶେଷ ବେଳକୁ ଉଭୟ ଦଳ ସମାନ ହୋଇଯାଇଥିଲେ, କିନ୍ତୁ ତାପରେ ଭାରତୀୟ ବିଜୟ ହୋଇଥିଲା। ଏହି ମ୍ୟାଚ୍ର ପ୍ରଥମ ଗୋଲ୍ ପାକିସ୍ତାନ କରିଥିଲା। ଆଶା କରୁଛି ଏ ନ୍ୟୁଜ୍ ଏପିସୋଡ୍ ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବାକୁ ଭୁଲିବେନି। ରହୁଛି, ନମସ୍କାର।